ଆଜି ଆମେ ଜାଣିବା ଆମର ଯେଉଁ ନିଆଁ ଲିଭେଇବା ପାଇଁ ଯେଉଁ ଫାୟାର ଏକ୍ସଟିଂଗୁଇସର ରହୁଛି ଆମେ ଏହାର ବ୍ୟବହାର କେଉଁ ଜାଗାରେ କରିଥାନ୍ତି ଓ କେତେ ପ୍ରକାର ରହିଥାଏ କ'ଣ ପାର୍ଟସ୍ ରହିଥାଏ ସେ ବିଷୟରେ ଆମେ ଜାଣିବା। ପ୍ରଥମେ ତ ଆମର ମେଡ଼ିକାଲରେ ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ ହୋଟେଲରେ କଲେଜରେ ଘରେ ମଧ୍ୟ ଏହାର ବ୍ୟବହାର ହୋଇଥାଏ। ତାପରେ ଆମେ ଜାଣିବା ଏହାର କ'ଣ ପାର୍ଟସ୍ ରହୁଛି। ପାର୍ଟସ୍ ଦେଖିବା ପାଇଁ ଆମକୁ ହେଲେ ପ୍ରଥମେ ଆପଣଙ୍କୁ ଏମିତି ନୋଜେଲ୍ ପାଇପ୍ ଦେଖିବା ପାଇଁ ମିଳିଥାଏ। ତାପରେ ହ୍ୟାଣ୍ଡେଲ୍ ଦେଖିବା ପାଇଁ ମିଳିଥାଏ ଯେଉଁଟାକି ଆମେ ଧରିକି ଆମେ ନେଇଥାନ୍ତି ସିଲିଣ୍ଡରକୁ। ତାପରେ ଆମକୁ ସିଲିଣ୍ଡର ରଖିବା ପାଇଁ ଗୋଟେ ଷ୍ଟାଣ୍ଡ ମଧ୍ୟ ଦେଖିବା ପାଇଁ ମିଳିଥାଏ। ଏମିତି ଆପଣ କାନ୍ଥରେ ଲଗେଇକି ଆପଣ ସିଲିଣ୍ଡରକୁ ରଖିଥାନ୍ତି ଷ୍ଟାଣ୍ଡରେ। ତାପରେ ରହୁଛି ଆମର ଯେଉଁ ପିନ୍। ପ୍ରଥମେ କାମ ହେଉଛି ଏଇ ଦୁଇଟା ଜିନିଷ ଆପଣ ଦେଖିକି ସିଲିଣ୍ଡରକୁ ନେଇଥାନ୍ତି ଯେଉଁ ଜାଗାକୁ ଆପଣ ନିଆଁ ଲାଗିଛି ଲିଭେଇବା ପାଇଁ ନେବା ପୂର୍ବରୁ। ପ୍ରଥମେ ଏମିତି ମିଟରିଂ ଦେଖିବା ପାଇଁ ଆପଣଙ୍କୁ ମିଳିଥାଏ। ମିଟରିଂ ଆମକୁ କ'ଣ ଶୋ କରିଥାଏ ସିଲିଣ୍ଡର ଭିତରେ କେତେ ପ୍ରେସର ଅଛି ତାହା ଆମକୁ ଶୋ କରିଥାଏ। ତାପରେ ରହୁଛି ଆମର ଯେଉଁ ପିନ୍ଟି, ପିନ୍ ଉପରେ ଗୋଟେ ସିଲ୍ ଲାଗିଥାଏ। ସିଲ୍ଟାକୁ ଆମେ ଛିଡ଼େଇବା ପରେ ପିନ୍ଟି ଖୋଲିଲା ପରେ ଆମେ ଆକୁ ଅପରେଟ୍ କରିଥାନ୍ତି। ତାପରେ ରହୁଛି ଆମର ଯେଉଁ କ୍ଲାସ୍ ଏର ସିଲିଣ୍ଡର ରହୁଛି ୱାଟର ଟାଇପ୍ର। ସେ କ'ଣ କରିଥାଏ ଆମର ଯେଉଁ ଜାଗାରେ ଆପଣଙ୍କର ଏକ୍ଜାମ୍ପଲ୍ ଯେଉଁ ଜାଗାରେ ଆପଣଙ୍କର ମାନେ କେଉଁ ବହି ଖାତା ଗୋଦାମ ହେଉ କି ଆପଣଙ୍କର କେଉଁ ବହି ବୁକ୍ ଷ୍ଟୋରରେ ଆପଣ ନିଆଁ ଲାଗିଗଲା ବା କେଉଁ କୋଲ୍ରେ ଆପଣଙ୍କ ନିଆଁ ଲାଗିଯାଉଛି ତାହେଲେ ଆପଣ କ'ଣ କରିଥାନ୍ତି ଆମେ ସେଇଠି ବ୍ୟବହାର କ'ଣ କରିବା ଆମେ ୱାଟର ଟାଇପ୍ର ସିଲିଣ୍ଡର ବା କ୍ଲାସ୍ ଏର ସିଲିଣ୍ଡରକୁ ଆମେ ବ୍ୟବହାର କରିବା। ତାପରେ ରହୁଛି ଆମର ଫେମ୍ ଟାଇପ୍ର ସିଲିଣ୍ଡର ଯେଉଁଟାକି କ୍ଲାସ୍ ବିରେ ରହୁଛି। ତାକୁ ଆମେ କେଉଁ ଜାଗାରେ ବ୍ୟବହାର କରିପାରିବା ଅର୍ଗାନାଇଜେସନ୍ ମେଟେରିଆଲ୍ ବା ଫେମିଂ ଲିକ୍ୱିଡ଼ ପେପର ହେଉ କୋଲ୍ ହେଉ ବା ପେଟ୍ରୋଲ ଟ୍ୟାଙ୍କରେ ଆପଣ ନିଆଁ ଲାଗିଯାଇଛି ପେଣ୍ଟରେ ମାନେ ଯେଉଁ ଘରେ ଆପଣ ପେଣ୍ଟ ମାରୁଛନ୍ତି ସେ ପେଣ୍ଟରେ ମଧ୍ୟ ଆପଣ ନିଆଁ ଲାଗିଯାଇଛି ସେ ଜାଗାରେ ଆମେ କ'ଣ କରିବା ଆମର ଫେମ୍ ଟାଇପ୍ର ଯେଉଁ ରହୁଛି ସିଲିଣ୍ଡର ତାକୁ ଆମେ ବ୍ୟବହାର କରିବା। ସିରେ ରହୁଛି ଆମର ଡ୍ରାଏ ପାଉଡ଼ର ବା ଆମେ ଯେଉଁ ନୋଜେଲ୍ ରହିଛି ଆମେ ଅପରେଟ୍ କଲେ ଆପଣ ନୋଜେଲରେ ଯେଉଁ ପାଇପ୍ ରହୁଛି ପାଇପ୍ରେ ଆପଣଙ୍କ ପାଉଡ଼ର ବାହାରିଥାଏ। ଆମେ ଆକୁ ଲିକ୍ୱିଡ଼ରେ ବ୍ୟବହାର କରିପାରିବା ଆମେ ଆଉ ଇଲେକ୍ଟ୍ରିକାଲ୍ ଇକ୍ୱିପମେଣ୍ଟରେ ବ୍ୟବହାର କରିପାରିବା ମେଟେରିଆଲରେ ୟୁଜ୍ କରିପାରିବା ଆଉ ରହୁଛି ଆମର ଗ୍ୟାସ୍ରେ ମଧ୍ୟ ଆକୁ ଆମେ ୟୁଜ୍ କରିପାରିବା। ତାପରେ ରହୁଛି ଆମର ୱେଟ୍ କେମିକାଲ୍ ରହୁଛି ଯେଉଁଟାକି ଆମର କ୍ଲାସ୍ ଏ ଆଉ ଏଫ୍ରେ ରହୁଛି। ଏଇଟା ଅର୍ଗାନାଇଜେସନ୍ ମେଟେରିଆଲ୍ ଆଣ୍ଡ କୁକିଂ ଅଏଲ୍ ମେଟେରିଆଲ୍ ରହୁଛି ପେପର କୋଲ୍ ଆଉ ରହୁଛି ଆମର ଅଏଲ୍ ଲିଭ୍ ମାନେ ଆପଣ ଘରେ ରୋଷେଇ କରୁଥିବା ସମୟରେ ଆପଣ ଅଏଲ୍ରେ ଯଦି ନିଆଁ ଲାଗିଯାଉଛି କୌଣସି କାରଣବଶତଃ ତାହେଲେ ଆପଣ ଟାଇପ୍ ଡି ଟାଇପ୍ର ଆପଣ ସିଲିଣ୍ଡର ବ୍ୟବହାର କରିପାରିବେ। ତାପରେ ରହୁଛି ଆମର କ୍ଲାସ୍ ଯେଉଁ କେର ରହୁଛି କେ ଟାଇପ୍ର ଯେଉଁ ସିଲିଣ୍ଡର ରହୁଛି ସେ ହେଉଛି କାର୍ବନ ଡାଇଅକ୍ସାଇଡ଼ର ରହୁଛି। ଆପଣ ଯେତେବେଳେ ନେଉଛନ୍ତି ସିଲିଣ୍ଡର ଉପରେ ଲେଖା ହେଇଯାଇଥିବ CO2 ଯେମିତି ଲେଖା ହେଇଛି ସେମିତି ଲେଖାଯାଇଥିବ ଆକୁ ଆମେ କେଉଁଠି କମ୍ପ୍ୟୁଟର ପେଟ୍ରୋଲ ପମ୍ପ ପେଣ୍ଟ ଆକୁ ଆମେ ବ୍ୟବହାର କରିପାରିବା। ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟରେ ମଧ୍ୟ ଆକୁ ଆମେ ବ୍ୟବହାର କରିପାରିଥାନ୍ତି।